ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର ଭାରି ସଚେତନ ଅଛନ୍ତି। ଏକଥା ଆମେ କହୁନାହୁଁ, ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଆଉ 5G ଜରିଆରେ ସ୍ମାର୍ଟ କ୍ଲାସ୍ ହେଉଛି। ଦୁଃଖ ପରିତାପର ବିଷୟ ମୁଁ ମୋ ସହଯୋଗୀ କହିବି, ଏ ଦୃଶ୍ୟ ଦେଖେଇବ, ଏ ମନ୍ଦିର ଆଗରେ ଡ୍ରିଲ୍ ଚାଲିଛି, ଆଉ ଏଇ ମନ୍ଦିର ପ୍ରାଙ୍ଗଣରେ ବସିକିନି ପ୍ରାଥମିକ ଶିକ୍ଷା ଦିଆଯାଉଛି, ଯେ ଶିକ୍ଷାର ମୂଳ ଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଏଇଠାରୁ ପିଲା ଅଧ୍ୟୟନ କରିକିନି ଗଲେ ଯାଇକି ସ୍ମାର୍ଟ କ୍ଲାସ୍ରେ ପହଞ୍ଚିବେ, କିନ୍ତୁ ସେ ଶିକ୍ଷାଦାନ କରୁଛନ୍ତି ଏ ମନ୍ଦିର ପ୍ରାଙ୍ଗଣରେ, ଯେଉଁଟାକି ରହୁଛି ବାଣେଶ୍ୱରୀ ଶିବ ମନ୍ଦିର ପ୍ରାଙ୍ଗଣ। ଆଉ ଏ ଏଭଳି ଦୃଶ୍ୟ ଇଏ କୌଣସି ଉପାନ୍ତ ଇଲାକାର ନୁହଁ ନା ଅପହଞ୍ଚ ଇଲାକାର ନୁହଁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ସାଲେପୁର, ସାଲେପୁରର ବ୍ଲକ, ସାଲେପୁର ବ୍ଲକ ଅଧୀନସ୍ଥ ତରିତ ପଞ୍ଚାୟତର ଇଏ ଦାସାଇ ପ୍ରାଥମିକ ବିଦ୍ୟାଳୟ। ମୋ ସହଯୋଗୀ କହିବି ଦେଖିବେ, ଦେଖାନ୍ତୁ କେଉଁଭଳି ଭାବରେ ପିଲାମାନଙ୍କର ବସିବା ପାଇଁ କେଉଁଭଳି ଭାବରେ ସ୍ଥାନ, ମନ୍ଦିର ପ୍ରାଙ୍ଗଣ, ଏଠାରେ ବି ମନ୍ଦିର ଏବେ ବନ୍ଦ ଅଛି, ପୁଣି ଏ ପିଲାମାନଙ୍କର ଯେତେବେଳେ କ୍ଲାସ୍ ଚାଲିଥିବ ମନ୍ଦିର ବି ଚାଲିଥିବ। ଅନ୍ୟପଟେ ଏ ସମ୍ବନ୍ଧରେ ବାରମ୍ବାର ଏ ଅସୁବିଧା ନେଇକି ବାରମ୍ବାର ଅଭିଯୋଗ କଲାପରେ ବି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିନି, କିନ୍ତୁ ଗଣମାଧ୍ୟମରେ ଯେ ଆମେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରୁଛୁ ବୋଲି 5G ଜରିଆରେ ପ୍ରଚାର ପ୍ରସାର ଚାଲିଛି। ଆସନ୍ତୁ ଆମେ ଏବେ ଯିବା ପଚାରି ବୁଝିବା, ଯେଉଁ ସାର୍ ଅଛନ୍ତି ଜଣେ ଏଠାରେ କେଉଁଭଳି ଭାବେ ଶିକ୍ଷା ଦେଉଛନ୍ତି, ପିଲାମାନଙ୍କର କେମିତି ଅସୁବିଧା ହେଉଛି, କି କାରଣ ମନ୍ଦିର ଦିହରେ ଏ ଯେଉଁଠି 2024 ନିଜକୁ କହିଲା ବେଳକୁ ଲାଜ ଲାଗୁଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଏ ସମୟରେ ବି ପିଲା ଆସିକିନି ବସୁଛନ୍ତି ମନ୍ଦିର ପାଣି। ଧରନ୍ତୁ ସାର୍ ଅଛନ୍ତି, ଆମେ ସିଧା ସିଧି ଆଲୋଚନା କରିବା, ସାର୍ ଆପଣଙ୍କର ଏଠି ଯେଉଁ ଚାଲିଛି କ୍ଲାସ୍ କେତେ ପିଲା ପଢ଼ୁଛନ୍ତି, ଆଉ ଯେଉଁ ମନ୍ଦିର ଦିହରେ ବସି ପଢ଼ୁଛନ୍ତି, ଆପଣଙ୍କୁ କେଉଁଭଳି ଲାଗୁଛି? ଆଜ୍ଞା, ଆପଣ ଦେଖୁଛନ୍ତି ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, ପିଲା ସଂଖ୍ୟା ହେଉଛି 42। ଆଉ ଆପଣ ଦେଖୁଛନ୍ତି ଏଇଟା ଖୋଲା ଜାଗା, ଯେହେତୁ ଆମକୁ ବହୁତ ଅସୁବିଧା ହେଉଛି, ଖରାଦିନେ ପ୍ରବଳ ଖରା, ବର୍ଷାଦିନେ ମଧ୍ୟ ପ୍ରବଳ ବର୍ଷା, ଏବଂ ଶୀତଦିନେ ପ୍ରବଳ ପବନରେ ମଧ୍ୟ ପିଲା ବସୁଛନ୍ତି, ମାଙ୍କଡ଼ମାନଙ୍କର ଉତ୍ପାତ। ଆଉ ବେଳେବେଳେ ଏଇଭଳି ଶିକ୍ଷା ଦେଲେ ଆପଣଙ୍କୁ, ଆପଣ ବି ଏଇ ଆମେ ଏମିତି ବି ଆପଣ ବି ଏମିତି ଏଇ ବୟସରୁ ଶିକ୍ଷାଦାନ କରି ଆସିଛନ୍ତି, ଏଇ ଯେଉଁ ବ୍ୟବସ୍ଥାରେ ଶିକ୍ଷାଦାନଟା ଚାଲିଛି, ଏଇ ଯେଉଁ ବ୍ୟବସ୍ଥାରେ, ତାହେଲେ ଏଠାରେ ପିଲା ଶିକ୍ଷା ଯେତେବେଳେ ଆପଣ ପାଠ ପଢ଼ାଉଥିବେ ବହୁତ ଡିଷ୍ଟର୍ବ ହେଉଛନ୍ତି ନା ନାହିଁ? ଆଜ୍ଞା, ନିଶ୍ଚିତ ଭାବରେ ଆମେ ପଢ଼ାଉଥିବା ସମୟରେ ମଧ୍ୟ ସାଧାରଣ ଭକ୍ତମାନେ ଆସୁଛନ୍ତି, ଆଉ ଯେଉଁ ଯାହାଫଳରେ କି ଆମକୁ ବହୁତ ଅସୁବିଧା ହେଉଛି। ପଢ଼ାଉଥିବା ସମୟରେ ମଧ୍ୟ ଏଠି ପୂଜା ଅର୍ଚ୍ଚନା ହେଉଛି, ଆଉ ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣ ଏ ସମ୍ବନ୍ଧରେ ନିଶ୍ଚିତ ଆପଣଙ୍କର ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ବି ଆପଣ ଜଣାଇଦେବେ? ଆଜ୍ଞା, ଜଣା ହେଇଛି। ଏବେ ଆପଣ ଶୁଣୁଥିଲେ, ଉପରସ୍ଥ ଅଧିକାରୀଙ୍କୁ ବି ଜଣାଇଛନ୍ତି, ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ସିଧାସିଧି ତାଙ୍କ ସହିତ ଆଲୋଚନା କରିବା। ମୁଁ ଆଜ୍ଞା ପ୍ରତାପ କୁମାର ମିଶ୍ର, ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ବିଦ୍ୟାଳୟଟି ଆପଣ ଜାଣିନଥିବେ, ଏଇଟା 2015 ମସିହା ଏପ୍ରିଲ ମାସ ଠାରୁ ଆରମ୍ଭ ହୋଇଗଲାଣି, କିନ୍ତୁ ବାରମ୍ବାର ଆମେ ଏ ପରିସ୍ଥିତି ଭିତରେ ଆମେ ଗତି କରୁଛୁ। ଏ ଯେ ବିଦ୍ୟାଳୟଟି ଏମିତି ଚାଲିଛି ଯେ କି ମାଙ୍କଡ଼ କୁକୁର ଏଭଳି ପ୍ରାଦୁର୍ଭାବ ରହିଛି, ସାପର ପ୍ରାଦୁର୍ଭାବ ବି ରହିଛି। ଆମର ଏ ଡାହାଣ ପଟରେ ଗୋଟେ ପୋଖରୀ, ଗୋଟେ ବାମ ପଟରେ ରାସ୍ତା, ସେପଟେ ପଛ ପଟରେ ବଣ, ଏ ଜଙ୍ଗଲ ଭିତରେ ଆମର ଏଇ ବାଣେଶ୍ୱର ମନ୍ଦିରରେ ଏଇ ବିଦ୍ୟାଳୟଟି ଚାଲିଛି। ଆଉ ବାରମ୍ବାର ଆମେ କମିଟି ମାଧ୍ୟମରେ ଆମେ ଜଣାଇଛୁ ଯେ କି ଆମ ବିଦ୍ୟାଳୟର ଗୃହ କେମିତି ନିର୍ମାଣ ହେଉ, ଜମି ଠିକ୍ ହେଇ ଗୃହ ନିର୍ମାଣ। ଯେଉଁ ମିଡ୍ ଡେ ମିଲ୍ କେମିତି କ'ଣ ହେଉଛି? ମଧ୍ୟାହ୍ନ ଭୋଜନ, ଆମର ଚାଉଳ ଗୋଟେ ଅସୁରକ୍ଷିତ ଜାଗାରେ ଆମର ଜଣଙ୍କ ଘରେ ରହିଛି, ଆଉ ଅନ୍ୟାନ୍ୟ ସଉଦା ସାମଗ୍ରୀ ଯେତେ ପନିପରିବା, ମୁଁ ଗୋଟେ ବାକ୍ସ କରିଛି ଗୋଟେ ସିନ୍ଦୁକ ଭଳି, ଏଇ ମନ୍ଦିରର ପଛପଟ ଯେଉଁ ଘର ତାଙ୍କର, ତା ଭିତରେ ମନ୍ଦିରର ଯାବତୀୟ ଜିନିଷ ରହୁଛି, ଆମର ସେଇ ସଉଦାପତ୍ର। ଆପଣ ଯେତେବେଳେ ପଢ଼ାଉଛନ୍ତି, ଆପଣ ଯେଉଁ ବ୍ଲାକ୍ ବୋର୍ଡ଼
ତଳେ ରହିଛି ଆପଣ ସେଠି ବ୍ଲାକବୋର୍ଡକୁ କେମିତି କେମିତି ୟୁଜ୍ କରୁଛନ୍ତି ପିଲା କଥା ନ କହିବା ଭଲ ଦେଖନ୍ତୁ ଆଣ୍ଠୁ ଏମିତି ଗୋଟିଏ ଆଣ୍ଠୁ ତଳକୁ ଦେଇ ଉପରକୁ ଏମିତି ହାତ ନଇଁକିରି ଲେଖିବାକୁ ପଡ଼ୁଛି ତଳେ ମାର୍ବଲରେ ଯେହେତୁ ତଳେ ଠାକୁର ରହୁଛନ୍ତି ଆମେ ଉପରକୁ ଚେୟାର ପକାଇ ବସିପାରିବୁନି ତଳେ ବସିକିରି କ୍ଲାସ୍ କରୁଛୁ ଆଉ ପାଲ ଦ୍ୱାରା ବସୁଛନ୍ତି ଏ ପିଲା ବସୁଛନ୍ତି ଆମେ ବସୁଛୁ ଆଉ ଏ ଆପଣମାନେ ଶୁଣୁଥିବେ ଯେଉଁ କେଉଁଭଳି ଭାବରେ ଆଉ କେମିତି ଯେଉଁ ଏଠି ଶିକ୍ଷାଦାନ ଚାଲିଛି ନିଜେ ଯିଏ ଶିକ୍ଷକ ସିଏ ଆଣ୍ଠେଇ କିଣି ଦେଉଛନ୍ତି ଆପଣ ବୋଧେ ମିଡ୍ ଡେ ମିଲ୍ କରୁଛନ୍ତି ଗୋଟେ ମିନିଟ୍ ମା ଶୁଣନ୍ତୁ ଆପଣ ଆପଣ ଆସନ୍ତୁ ଇଏ ପାଣି ବାହାରୁ ନାଇଁ ଆପଣ ଏ ଯେଉଁ ଦେଖୁଛନ୍ତି ଆପଣଙ୍କୁ କେମିତି ଲାଗୁଛି କାରଣ ଇଏ ବି ଆପଣମାନଙ୍କର ପିଲା କେତେ ହଇରାଣ ଆମେ ହେଉଛୁ ବହୁତ ହଇରାଣ ହେଉଛୁ ଜିନିଷ ବି କିଏ କୁଆଡ଼େ କେତେବେଳେ ଚୋରି କରିକି ନେଇଯାଉଛନ୍ତି ବି କହି ହେଉନି ଏଇ ତ କାଠ ଏବେ ଆସିଥିଲା କୁଆଡ଼େ ସବୁ ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଛି ଆପଣ ଏବେ ଆପଣଙ୍କ ଗାଁରେ ନୁହଁ ସାରା ଓଡ଼ିଶାରେ ବି ହେଇଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଛି ସେଥିରେ ପଞ୍ଚାୟତକୁ ଅର୍ଥ ବି ଦିଆଯାଉଛି ଅତି କମ୍ରେ 3 ଲକ୍ଷ ଟଙ୍କା କିନ୍ତୁ ପିଲାଙ୍କର ଅବସ୍ଥା ଏମିତି ଆପଣମାନଙ୍କୁ ବି ସେ ମିଟିଂରେ ଡାକିଥିବେ ନିଶ୍ଚୟ ଡାକିଥିବେ ଆପଣମାନେ ଦେଖିଥିବେ କିନ୍ତୁ ଆପଣମାନେ ତ ଭୋଟ ଦଉଛନ୍ତି ଯେତେବେଳେ ଭୋଟ ଦଉଛନ୍ତି ଆପଣଙ୍କ ପିଲା ଆପଣ ବି ଏଠାରେ ପାଚିକା ଭାବେ କାର୍ଯ୍ୟ କରୁଛନ୍ତି ଆପଣଙ୍କ ପିଲାର ଅବସ୍ଥା ଏମିତି ଭୋଟ ଦେଲାବେଳେ ସେ ନେତାଙ୍କୁ ପଚାରନ୍ତି କେତେବେଳେ ଯେ କାହିଁକି ଏମିତି ପଚାରିଲେ ସେ ସେତିକିବେଳେ ସାନ୍ତ୍ୱନା ଦେଇ କହିଦେବେ ତାପରେ ଯାହା ସେଇଆ ଏଇଭଳି ପ୍ରତାରଣାର କଣ ସଦାବେଳେ ଶିକାର ହଉଥିବେ ଆପଣମାନେ କାହିଁକି ଆପଣଙ୍କ ହକ୍ ନାଇଁ ଆପଣଙ୍କର ହକ୍ 8 ବର୍ଷ ହେଲାଣି ମୁଁ ନିଜେ ମାନେ ଆରମ୍ଭରୁ ମୁଁ ରହିଛି ଆଗେ ଘରେ ଆମ ଘରେ ରୋଷେଇ କରିକି ମାନେ ଖରା ବର୍ଷା ଶୀତ ସବୁ ବର୍ଷ 12 ମାସ ଘରୁ ବୋହିକିରି କେତେ କଷ୍ଟରେ ବି ନେଇକି ଆସିଛି ଏବେ ଜାଣ ଏଇଠି ରୋଷେଇ ହେଉଛି ଆପଣ ଶୁଣୁଥିବେ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ 5G ସ୍ମାର୍ଟ କ୍ଲାସ୍ ହେଉଛି ସେ ସ୍ମାର୍ଟ କ୍ଲାସ୍କୁ କେଉଁମାନେ ଯିବେ ଆଉ ଏଇ ପ୍ରାଥମିକ ଶିକ୍ଷାରୁ ଶିକ୍ଷାଦାନ ପରେ ସ୍ମାର୍ଟ କ୍ଲାସ୍କୁ ଯିବେ ଯେଉଁଠି ପ୍ରାଥମିକ ଶିକ୍ଷା ଯଦି ଏଇଭଳି ବ୍ୟବସ୍ଥା ରହିବ ସେ ସ୍ମାର୍ଟ କ୍ଲାସ୍ରେ ପୁଣି କେଉଁଭଳି ବ୍ୟବସ୍ଥାରେ ଯାଇ ପଶିବେ ନା ପିଲାଙ୍କର ଭବିଷ୍ୟତ ଏଠାରେ ନଷ୍ଟ ହେଉଛି ଅନ୍ୟପଟେ ଆମେ ଏ ଯେଉଁ ସାଲେପୁର ମାଟି ଏ ସାଲେପୁର ମାଟି ମଧୁ ମାଟି ବୋଲି କହିଥାଏ ମଧୁବାବୁ ମାଟି କାରଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ମୁଖ୍ୟ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ପ୍ରଥମ ଦାବିଦାର ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ମସୁନ ଦାସ କିନ୍ତୁ ଆମକୁ ବି ଶିକ୍ଷା ଦିଆଯାଏ ଆମେ ଏଭଳି ପାଠ ପଢ଼ିବା ଯେ ମଧୁ ବାରିଷ୍ଟର ବୋଲେଇବା କିନ୍ତୁ ଏବେ ଯେଉଁଭଳି ଭାବେ ଏଠିକାର ଦୃଶ୍ୟ ଦେଖିଲେ ତରିତ ପଞ୍ଚାୟତର ମୁର୍କୁଣ୍ଡିର ଦାସ ସାହିର ଦୃଶ୍ୟ ଦେଖିଲା ପରେ ଚିନ୍ତା କରନ୍ତୁ ଆଉ ଏ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ କେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ବୁଡ଼େଇ ଗୋଟିଏ ଯେଉଁ କହୁଛନ୍ତି ଯେ ମିଥ୍ୟା ବିଜ୍ଞାପନ କାରଣ ଆମର ଯଦି ଘରର ମୂଳଦୁଆ ଠିକ୍ ନଥିବ ନିଅ ବା କ'ଣ ଯେତେ ଘରର ମୂଳଦୁଆ ଠିକ୍ ନଥିବ ଛାତ ଯେତେ ମଜବୁତ ପକାଇଲେ ଯେଉଁଭଳି ଭୁଶୁଡ଼ି ଯିବ ଇଏ ଅନୁରୂପ ଭାବେ ଏ ଯେଉଁ ପ୍ରାଥମିକ ଶିକ୍ଷାରେ ଯଦି ପିଲାଙ୍କ ଶିକ୍ଷାଦାନ ଏଇଭଳିଆ ରହିବ ପିଲା କେଉଁଭଳି ଶିକ୍ଷା ଗ୍ରହଣ କରୁଥିବେ ତେଣୁ ଏ 5G ସ୍କୁଲ କରି ବାହା ବାହା ନେବା ଅପେକ୍ଷା ବାସ୍ତବିକତା ପର ରଖନ୍ତୁ ଅନ୍ୟପଟେ ଏବେ ପ୍ରତି ପଞ୍ଚାୟତକୁ 3 ଲକ୍ଷ ଦେଇକି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କମେଇ ପାରୁଛି କିନ୍ତୁ ଏ ସ୍କୁଲର ସ୍ୱତଃ ନିଜସ୍ୱ ଖଣ୍ଡିଏ ଜାଗା ନାହିଁ ବୋଲି ଘର ହେଇପାରୁନି ସେଥିପାଇଁ ଜାଗା ଖଣ୍ଡିଏ ବି କରିପାରୁନାହାନ୍ତି ସରକାର ଏଥିପ୍ରତି କେବେ ଦେଉଛନ୍ତି ଦୃଷ୍ଟି ନା ଖାଲି ମିଥ୍ୟା ବିଜ୍ଞାପନ ଦେଇକି ଭୋଟ ହାତେଇବା ଯେଉଁଭଳି ନୀତି ଆପଣେଇଛନ୍ତି ତାହା କରୁଛନ୍ତି ଏହା ରହିଲା ଦେଖିବାକୁ ବାକି କଟକ ଜିଲ୍ଲା ସାଲେପୁରର ତରିତରୁ ରତିକାନ୍ତ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।